ସାରା ରାଜ୍ୟରେ ଶୀତଲହରୀ, ଜାଡ଼ରେ ଥରୁଛି ପୁରା ଓଡ଼ିଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ତୁଷାରପାତ, ଧଳା ଚାଦରରେ ଘୋଡ଼େଇ ହୋଇଛି ଧରଣୀ ରଣ। ରାଜ୍ୟରେ ଆହୁରି ବଢ଼ିବ ଶୀତ, କିଛି ଦିନ ହେଲା ପାରଦ ଖସୁଥିବା ବେଳେ ଆଗକୁ ଆହୁରି ଥରାଇବ। ଏବେ ସାରା ରାଜ୍ୟରେ ଶୀତଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 10 ଡିଗ୍ରୀ ତଳେ ରହିଛି 12 ସହରର ତାପମାତ୍ରା। ହାଡ଼ଭଙ୍ଗା ଶୀତ ଯୋଗୁଁ ନିରାଶ୍ରୟମାନେ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି। କେଉଁଠି କାଟିବେ ରାତି ତାକୁ ନେଇ ଚିନ୍ତା ବଢ଼ିଛି। ଅନ୍ୟପଟେ କନ୍ଧମାଳରେ 2 ଦିନ ଧରି ଲାଗି ରହିଛି ତୁଷାରପାତ, ଧଳା ଚାଦରରେ ଘୋଡ଼ାଇ ହୋଇଛି ଧରଣୀ ରାଣୀ। 3 ଦିନ ହେଲେ 4 ଡିଗ୍ରୀ ତଳକୁ ଖସିଛି ଜିଲ୍ଲାର ତାପମାତ୍ରା। ଗତ 2-3 ଧରି ଯେଉଁ ଆମର ଶୀତର ପ୍ରଭାବ ସାରା ଓଡ଼ିଶାରେ ଦେଖାଯାଇଛି, ଏଇଟା ଆଗାମୀ 3-4 ଦିନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ରହିବ ତାର ପ୍ରଭାବଟା। ନର୍ମାଲରୁ 2-3 ଡିଗ୍ରୀ ଟେମ୍ପରେଚର କମ୍ ରହିବ। ଦୁନିଆ ଭୋର ଶୀତ ହେଉଛି, ଥରେ ଦେଉଛି ଗୋଡ଼ ହାତ, ଆଉ ଘରେ ବି ଶୋଇଲେ ଯେତେ କମ୍ବଳ ବିଛଣା ମଡ଼େଇକି ଶୋଇଲେ ବି ଥରୁଛି ଦେହ ମୁଣ୍ଡ। ଧୂମ ଶୀତା ହେଉଛି, ଥଣ୍ଡା ବହୁଛି, କାକର ଜମା ବହୁଛି। ଆଜ୍ଞା ବୁଢ଼ା ବୁଢ଼ୀ ଲୋକ ବହୁତ ସାଇତନ କରିବାକୁ ପଡ଼ୁଛି। 4ଟା ରାତିରୁ ଆଜ୍ଞା ନିଆଁ ଟିକେ ନ ସେକେ ହେଲେ ପୁହେଲେ ଆମର ଶୀତ ଛାଡ଼ୁନି। ଏତେବେଳେ ଯାଇ 8ଟା ଦିନ ହେଲେ ଯାଇକି ଶୀତ ଛାଡ଼ିବ ଠାକୁର ହେଲେ। ବିଗତ 2 ଦିନ ହେଲାଣି ଫୁଲବାଣୀର 4 ଡିଗ୍ରୀ ସେଲସିୟସ୍ ରହୁଛି ଏବଂ ଆଜି ମଧ୍ୟ ଫୁଲବାଣୀ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ଅଛି। ଆଗାମୀ ଦିନରେ ଯେହେତୁ ମେଘମୁକ୍ତ ଅଛି, ସୂଚନା ସେ ଅନୁସାରେ ଅଛି ଯେ ଶୀତର ପ୍ରକୋପଟା ରହିବ, ତାପମାତ୍ରା ତଳକୁ ଆହୁରି ଖସିବ। 10 ଡିଗ୍ରୀ ତଳେ 12 ସହରର ତାପମାତ୍ରା। ପ୍ରବଳ ଶୀତ ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରର ତାପମାତ୍ରା 12.4 ଡିଗ୍ରୀ ସେଲସିୟସ୍ ଏବଂ କଟକରେ 11 ଡିଗ୍ରୀ ସେଲସିୟସ୍ ରହିଛି। ଆଗକୁ ଆହୁରି 4 ଦିନ ଏଭଳି ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର 12ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଛି। ସେଥିମଧ୍ୟରୁ ଫୁଲବାଣୀଠାରେ 4 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିଠାରେ 5 ଡିଗ୍ରୀ ସେଲସିୟସ୍, ଆମର ଅନୁଗୁଳଠାରେ 5.6 ଡିଗ୍ରୀ ସେଲସିୟସ୍, କୋରାପୁଟ ଏବଂ ସୁନ୍ଦରଗଡ଼ଠାରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆମର ଅନୁଗୁଳରେ ତୀବ୍ର ଶୀତଲହରୀ ଅନୁଭୂତ ହୋଇଛି, ଯେଉଁଠାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 7.9 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ତା ଛଡ଼ା ସୁନ୍ଦରଗଡ଼, କୋରାପୁଟ, ଫୁଲବାଣୀ ଏବଂ ଝାରସୁଗୁଡ଼ାଠାରେ ଶୀତଲହରୀ ଅନୁଭୂତ ହୋଇଛି। ଥରାଉଛି ଶୀତ, ସକାଳ 9ଟା ଯାଏ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେହିପରି ଅପରାହ୍ନ 4ଟା ବାଜିଲେ ମାଡ଼ି ଆସୁଛି ଶୀତ। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।